ଟିଟିଲାଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟ କଡ଼ରେ ଥିବା ଏକ ଭୂମି ଉପରେ ବିଜୁ ସ୍ମୃତି ସଦନର ଭୂମିପୂଜନ ଟିଟିଲାଗଡ଼ ବରିଷ୍ଠ ନାଗରିକ ସଂଘର ସଭାପତି ଡକ୍ଟର ଘନଶ୍ୟାମ ଜେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଉପଢୋକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ସହିତ ମନ୍ତ୍ରୀଙ୍କ କରକମଳରେ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସଦନଟିକୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ବିଜୁ ସ୍ମୃତି ଭବନକୁ ଟିଟିଲାଗଡ଼ ବରିଷ୍ଠ ନାଗରିକ ସଂଘକୁ ଉତ୍ସର୍ଗୀକୃତ କରାଯାଇଛି। ବରିଷ୍ଠ ନାଗରିକମାନେ ସଦାବେଳେ ସହରର ବିକାଶ କାର୍ଯ୍ୟରେ ସେମାନେ ମତପୋଷଣ କରନ୍ତି। ସେମାନେ ଚାକିରିରୁ ଅବସର ଗ୍ରହଣ କରିବା ପରେ ସେମାନଙ୍କ ନିମନ୍ତେ ଭାବର ଆଦାନ ପ୍ରଦାନ ସହ ସଭା ସମିତି ବିଚାର ବିମର୍ଶ ପାଇଁ ଏକ ସମ୍ମିଳନୀ କକ୍ଷ ଦରକାର। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଏହି ବିଜୁ ସ୍ମୃତି ଭବନ ନିର୍ମାଣ କରାଯିବ ବୋଲି ଶ୍ରୀମତୀ ଟୁକୁନି ସାହୁ କହିଛନ୍ତି। ଅପରପକ୍ଷରେ ମନ୍ତ୍ରୀଙ୍କ ଚେଷ୍ଟା ସ୍ୱରୂପ ସହରର ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ଭବନ ଉତ୍ସର୍ଗୀକୃତ କରିଥିବାରୁ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ସଭାପତି ଡକ୍ଟର ଜେନ। ଏହି ଅବସରରେ ବରିଷ୍ଠ ନାଗରିକ ସଂଘର କୋଷାଧ୍ୟକ୍ଷ ବୃନ୍ଦାବନ ଷଡ଼ଙ୍ଗୀ, ବରିଷ୍ଠ ନାଗରିକ ସଂଘର ଭିକାରୀ ଚରଣ ମିଶ୍ର, ରାଧାକାନ୍ତ ପାଢ଼ୀ, ସଚିକାନ୍ତ ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର, ଈଶ୍ୱର ଜେନ, ଚକ୍ର ପଟ୍ଟନାୟକ, ରତ୍ନାକର ସାହୁ, ସେବକ ଚରଣ ଦାସ, ରାଜୀବ ଲୋଚନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବନମାଳୀ ଦାସଙ୍କ ସମେତ ବରିଷ୍ଠ ନାଗରିକ ସଂଘର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ। ଆପଣମାନେ ଜାଣିଛନ୍ ଯେ ସିନିୟର ସିଟିଜେନ୍ ମାନେ ମୋର ସାଙ୍ଗରେ ଯେତେବେଳେ ଆଲୋଚନା କରିଥିଲେ, ବରିଷ୍ଠ ନାଗରିକମାନଙ୍କ ଲାଗି ଆମେ ଗୋଟେ ବସିବା ଲାଗି ମିଟିଂ ହଲ୍ ଲାଗି ଗୋଟେ ବ୍ୟବସ୍ଥା କରିବା ଲାଗି ମୁଁ ପ୍ରତିଶ୍ରୁତି ଦେଇଥିଲି। ଆଉ ସେଇ ପ୍ରତିଶ୍ରୁତି ଭିତରେ ମୁଁ ଚାହିଁଥିଲି ଯେ ଆମର ୱାର୍ଡ଼ରେ ଆପଣମାନଙ୍କ ଲାଗି ବ୍ୟବସ୍ଥା କରିବା ଲାଗି, ଯେହେତୁ ଆପଣମାନେ ଜାଣିଛନ୍ ଟିଟିଲାଗଡ଼ ସହର ହେଉଛି 1-15 ନମ୍ବର ୱାର୍ଡ଼ ଭିତରେ, ବହୁତ ଜମି ଅଛି କିନ୍ତୁ ସେ ବ୍ୟବସ୍ଥା ଭିତରେ ଆମେ ଜାଣିଛୁ ସେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ସେଇଟା ଏନକ୍ଲୋଜମେଣ୍ଟ ମାଧ୍ୟମରେ ମଧ୍ୟ ରହିଛି, କିନ୍ତୁ ଆମେ ଆମର ୱାର୍ଡ଼ରେ ଯେନ୍ 12 ଡିସମିଲ୍ ଜାଗା ବାହାର କରିଥିଲୁ, ଇନେ ଗୋଟେ କଲ୍ୟାଣ ମଣ୍ଡପ କରିବାର ଲକ୍ଷ୍ୟ ନେଇ କରିଥିଲୁ, କିନ୍ତୁ ଗୋଟେ କଲ୍ୟାଣ ମଣ୍ଡପ ଲାଗି ଆମକୁ 50 ଡିସମିଲ୍ର ଜାଗାର ଆବଶ୍ୟକ ଅଛି, ଯେନ୍ଥିଲାଗି ହେଇପାରିନଥିଲା। ତେଣୁ ମୁଁ ଭାବିଥିଲି ଯେ ଆମେ ଗୋଟେ ପାର୍ଟ ଆପଣମାନଙ୍କ ବୟସ୍କ ଲୋକମାନଙ୍କ ଲାଗି ଆମେ କମ୍ୟୁନିଟି ହଲ୍ କରିବୁ, ଆର ପାର୍ଟଟାକୁ ଆମେ ଗୋଟେ ମହିଳାମାନଙ୍କ ଲାଗି ଏଠି ସେମାନଙ୍କ ଲାଗି ପରିଚୟ ଗୃହଟେ କରିପାରିବୁ, ଆଉ ୱାକିଂ ଟ୍ରାକ୍ ମଧ୍ୟ ଗୋଟେ କରିବୁ ବୋଲି ଲକ୍ଷ୍ୟ ରଖି ଆଜି ବରିଷ୍ଠମାନଙ୍କ ଲାଗି ବିଜୁ ସ୍ମୃତି ଭବନ ନାଁରେ ଯେନ୍ 500,000 ଟଙ୍କା ପଡ଼ିଛି ତାର୍ ଲାଗି ଗୋଟେ ପାର୍ଟର ଆଜି ଫାଉଣ୍ଡେସନ୍ ଦିଆଯାଇଛି, ଆର ପାର୍ଟଟା ମଧ୍ୟ ବହୁତ ଜଲ୍ଦି ଆମେ କାମ ଆରମ୍ଭ କରିବୁ। ଆଉ ବରିଷ୍ଠ ନାଗରିକ କହିଲେ ଘରର ଛାତ କହିଲେ ଚଳେ, ଘରର ଦୁଆର ବନ୍ଧ କହିଲେ ଚଳେ। ମୁଁ ତ ଭାବେ ଟିଟିଲାଗଡ଼ର ବିକାଶ ଲାଗି ଆପଣମାନେ ମୋତେ ଯେଉଁଭଳି ଆଶୀର୍ବାଦ ଦେଇଛନ୍, ମୋର ପ୍ରତି ମାର୍ଗରେ ଆପଣମାନେ ସହଯୋଗ କରିଛନ୍, ମୁଁ ସବୁବେଳେ ଆପଣମାନଙ୍କ ପାଖେ ଆଭାରୀ। ମୁଁ ଚାହିଁବି ଆପଣମାନଙ୍କର ପ୍ରତି ସଜେସନ୍ ଟିଟିଲାଗଡ଼ ସହର ଲାଗି ଏ ନିର୍ବାଚନ ମଣ୍ଡଳୀ ଲାଗି କେଉଁଭଳି ଭାବରେ ଉନ୍ନତିର ପଥରେ ଆପଣମାନଙ୍କ ସହଯୋଗ ରହିବ, ଯେହେତୁ ସମସ୍ତେ ଆପଣମାନେ ରିଟାୟାର୍ଡ଼ କରି ସାରିଛନ୍, ଆଉ ଘରେ ବସିବା ଅପେକ୍ଷା ମୋର ସାଙ୍ଗରେ ଆପଣମାନେ ଯଦି ସହଯୋଗରେ ଆପଣମାନେ ମୋ ପାଖରେ ଠିଆ ହେବେ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଆଶା ରଖିବି ଆଜି 2014ରୁ ଆଜି ପର୍ଯ୍ୟନ୍ତ ଗୋଟେ ସାଧାରଣ ଗୃହିଣୀରୁ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀ ଭାବରେ ଯଦି ପରିଚୟ ପାଇଛି ଏ ସହରବାସୀଙ୍କର ଆଶୀର୍ବାଦ ପାଇଁ, ତେଣୁ ଖାଲି ଯେ ମନ୍ତ୍ରୀ ହେଇ ବସିଛି ତା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଆମର ସହରର ପରିବର୍ତ୍ତନ ହୋଇଛି, ଟିଟିଲାଗଡ଼ର ବିକାଶ ହୋଇଛି, ପ୍ରତ୍ୟେକ ୱାର୍ଡ଼ରୁ ଧରିକି ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବହୁତ କାମ ହୋଇପାରିଛି। ରହୁ ସେ ଅଫିସ ଆପଣ ମଧ୍ୟ ବ୍ୟବହାର କରିପାରିବେ, ଦରକାର ପଡ଼ିଲେ ଆପଣଙ୍କ ସଜେସନ୍ ନେଇକିନା ମଧ୍ୟ ଆମେ ଆଉ କୌଣସି ମିଟିଂ ଲାଗି ଆପଣମାନେ ଯଦି ଚାହିଁବେ ମଧ୍ୟ ଅନୁମତି ଦେଲେ ଆମେ ବ୍ୟବହାର କରିପାରିବୁ। ତେଣୁ ମୁଁ ଆଶା ବିଶ୍ୱାସ ରଖିବି ଯେନ୍ ଟିଟିଲାଗଡ଼ର ଛାତ କହିଲେ ଆପଣମାନଙ୍କୁ ବୁଝାଏ, ସେଇ ଛାତରେ କେମିତି ଯେ ଅଦିନିଆ ବର୍ଷା ଆସି କେଉଁଭଳି ଭାବରେ ଏ ଛାତକୁ କେମିତି ନ ଭାଙ୍ଗିବ, ଆଉ ଏ ଛାତ କେମିତି ମଜବୁତ ଛାତ ହୋଇ ଟିଟିଲାଗଡ଼ର ବିକାଶର ସହଯୋଗ କରିପାରିବ, ସେଇ ଆଶା ବିଶ୍ୱାସ ରଖୁଛି। ଧନ୍ୟବାଦ, ନମସ୍କାର।
আজি বিজু স্মৃতি ভবনর ফাউন্ডেশন দিয়া যাইছি টিটলাগড় শহরের বরিষ্ঠ নাগরিক মানক লাগি বিজু স্মৃতি ভবনর যেন ফাউন্ডেশন দিয়া যাইছি সেই অবসরে মো সমস্ত বরিষ্ঠ গুরুজন মানক প্রণাম জনাইবা সঙ্গে সমস্ত শুভেচ্ছা জনাওছি কাইকি না আমি জানিছু যে বরিষ্ঠ মানকর সববেলে সেই বিচার বিমর্শ যেভাবে ভাবে থাকে ସେମାନଙ୍କର ରିଟାୟାରମେଣ୍ଟ ପରେ ସେମାନେ ଯେଉଁଭଳି ଭାବରେ ବସିକି ବିଭିନ୍ନ ସହଯୋଗ କରନ୍ତି ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ସେମାନଙ୍କର ସଜେସନ୍ ନିଶ୍ଚିତ ଭାବରେ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଲାଗି ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ ଏହି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ସବୁବେଳେ ଅଗ୍ରାଧିକାର ଦେବାରେ ସେମାନଙ୍କର ପ୍ରଚ୍ଛଦ ପଟେଲ ରହି ସହଯୋଗ ରହି ଆସିଛନ୍ତି ତେଣୁ ଆଜି ଯେନ୍ ଫାଉଣ୍ଡେସନ୍ ଦିଆଯାଇଛି ସେ କାମଟା କେମିତି ଜଲ୍ଦି କମ୍ପ୍ଲିଟ୍ ହେବ ମୁଁ ତାଙ୍କୁ ସେ କାମ ଯିଏ ପାଇଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି କେଉଁଭଳି ଭାବରେ ଠିକ୍ ଭାବରେ କରି ଜଲ୍ଦି କମ୍ପ୍ଲିଟ୍ କରିବେ ତାର ସାଙ୍ଗେ ଆପଣ ଜାଣିଥିବେ ମୋର ନିର୍ବାଚନ ମଣ୍ଡଳୀରେ ତୁସରାରେ ମଧ୍ୟ ବରିଷ୍ଠ ନାଗରିକମାନେ ଯେନ୍ ଆସୋସିଏସନ୍ କରିଥିଲେ ପ୍ରାୟ 300ରୁ ଉର୍ଦ୍ଧ ବରିଷ୍ଠ ନାଗରିକ ସେନା ଥିଲେ ବହୁତ ଭଲ ଲାଗେ ତାଙ୍କର ମିଟିଂ ଦେଖିଲେ ମୁଁ ମଧ୍ୟ ସେହି ସଜେସନ୍ ଦେଇଥିଲି ଆମର ଟିଟଲାଗଡ଼ ସହରରେ ଯେନ୍ମାନେ ରିଟାୟାର୍ଡ଼ ପର୍ସନ୍ ଥିଲେ ତେଣୁ ଆଜି ଫାଉଣ୍ଡେସନ୍ ଦିଆଯାଇଛି କାମ କରାଯିବ ଆଉ ସେ ଅଗ୍ରାଧିକାର ରହିବ ଆଉ ସେମାନେ ଜଣେ ଜଣେ ବରିଷ୍ଠ ନାଗରିକଙ୍କର ମତ ଟିଟଲାଗଡ଼ ବିକାଶ ଲାଗି ମୁଁ ସହଯୋଗ କାମନା କରିବି ବରିଷ୍ଠ ନାଗରିକ ସଂଘ ଟିଟଲାଗଡ଼ ତରଫରୁ ମୁଁ ଡକ୍ଟର ଘନଶ୍ୟାମ ଜୈନ ପ୍ରେସିଡେଣ୍ଟ ବରିଷ୍ଠ ନାଗରିକ ସଂଘ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମର ମନ୍ତ୍ରୀ ମହୋଦୟା ଶ୍ରୀମତୀ ଟୁକୁନି ସାହୁ ଆସିକରି ଏଇ ଜାଗା ଆମ ପାଇଁ ଆଲର୍ଟ କରିକରି ଶିଳାନ୍ୟାସ କଲେ ସେଥିପାଇଁ ଆମେ ବହୁତ ଖୁସି ସେ ମଧ୍ୟ ଆମକୁ ଜବାବ ଦେଇଛନ୍ତି ଯେ ଗୋଟିଏ କନଫରେନ୍ସ ହଲ୍ଟେ କରିଦେବେ ନିକଟ ଭବିଷ୍ୟତରେ ଆଉ ଆଗରୁ ଆମେ ପାଇଁ କୌଣସି ସ୍ପେସିଫିକ୍ ଜାଗା ନଥିଲା କୌଣସି ମିଟିଂ ହଲ୍ ପାଇଁ ବର୍ତ୍ତମାନ ଆମର ଗୋଟେ ମିଟିଂ ହଲ୍ ହେବାରୁ ଆମ ଭବିଷ୍ୟତରେ ପ୍ରତି ମାସ ବସିକରି ଗୋଟେ ମିଟିଂ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିନିୟର ସିଟିଜେନ୍ସ ଆସୋସିଏସନ୍ର ଯେ ଆମେ ବୃଦ୍ଧାବସ୍ଥାରେ କେମିତି ଗୋଟେ ଆନନ୍ଦମୟ ସୁଖମୟ ନିରାମୟ ଏବଂ ମଙ୍ଗଳମୟ ଜୀବନ ବିତାଇ ପାରିବା ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେ ବସିକି ତା ଉପରେ ଡିସ୍କସନ୍ କରିବୁ ଆଉ ଅନ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମାଜ ପାଇଁ କ'ଣ କରିପାରିବା ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଆମର ଅବହେଳିତ ଅଛନ୍ତି ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବା ଏବଂ ସମାଜ ପାଇଁ ଆମେ କ'ଣ କରିପାରିବା ଉଦାହରଣ ସ୍ୱରୂପ ମୁଁ କହୁଛି ଆମ ଟିଟଲାଗଡ଼ ସହରରେ ଅନେକ ସମସ୍ୟା ରହିଛି ଯଥା ଟ୍ରାଫିକ୍ ସମସ୍ୟା ଜଳ ସମସ୍ୟା ଏବଂ ବିଦ୍ୟୁତ୍ ସମସ୍ୟା ଇତ୍ୟାଦି ସେସବୁକୁ ଆମେ ସରକାର ସାମ୍ନାରେ ଆଣିବୁ ଆଉ ସେମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଚେଷ୍ଟା କରିବୁ କ'ଣ କଲେ ଏହି ସମସ୍ୟା ସମାଧାନ ହୋଇପାରିବ ଏହିସବୁ ଆମ ମିଟିଂ ଗୁଡ଼ାକରେ ଡିସ୍କସନ୍ ହୁଏ ଏବଂ ଏସବୁ ଡିସ୍କସ୍ କରିକରି ଆମେ ଅଧିକାରୀଙ୍କ ପାଖକୁ ଯାଇକରି ତାଙ୍କୁ ଆମର ସବୁ ଅସୁବିଧା ମଧ୍ୟ ଜଣ ଓ ସଜେସନ୍ ମଧ୍ୟ ଦେଇଥାଉ ସେଥିପାଇଁ ମଝିରେ ମଝିରେ ସମସ୍ତେ ଗୋଟେ ଜାଗାରେ ବସିକରି ଡିସ୍କସନ୍ କରୁ ଆପଣମାନଙ୍କୁ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନେ ଆସିକରି ଆମକୁ କଭରେଜ୍ ଦେଲେ ସେଥିପାଇଁ ଅନେକ ଅନେକ ଧନ୍ୟବାଦ।